नमस्कार ममता ब्लॉग्स को स्वागत। आज रेसिपी रे सहज स्वादिष्ट पखाळ थाली आसंतु प्रस्तुत प्रणाली देखि नबा। पखाळ थाली प्रस्तुत करिया पई प्रथमतः मु भातटी प्रस्तुत करी से गोटे पात्र रे किछि पानी दे देछि आ उषुना चाउल पानी पूरा गरम होबा परे उषुना चाउल दे दोछि। प्राय 250 ग्राम उषुना चाउल दे दोछि आउ पानी मने रखिबे पूरा गरम होला परे चाउल देबे आउ ताकू चाउल को कभर करी नेबे। आमर जेमती जनरल आमे भात करू सेमती हबो किंतु भातटा टिके टाण हबो आउ टिके पेज रहिथिबो जहाँकि आमे पखाळ प्रस्तुत करिया रे एटा बहुत टेस्ट आसीबो आउ प्रकृत पखाळ भली लागिबो। देखंतु मु कभर कर नउची कभर करिवार प्राय अति अल्प समय भितरे प्राय 15 मिनिट भितरे ए भातटी प्रस्तुत हे जिवो। देखंतु एई भली हेइची। एबे मु देखुची भातटा ठीक से पखाळ पाई उपयुक्त हेछि कि नाही सेथिलागी किछि हाथ रे आमे जानि नबा टिके टाण थिबो ही आमे भात गाळिबा। मु सेही भली टिके टाण थिला अवस्था रे गाळी नेछि आधेरे किछि पेज अछि जहाँकि मु पखाळ प्रस्तुत करिबी। देखंतु एई भली भातटा अछि पूरा सॉफ्ट हेइनी तेणु करी आमे एई भली भातटी गाळी दबा जहाँकि पखाळटा बहुत सुंदर लागिबो टेस्ट भी भला आसीबो। तापरे आमे रखी देइछे वर्तमान आमे अलगा प्रोसेसिंग करिबा। मु सजना छुई आलू टिके नाकू बेसर देई भाजीबी सेथिलागी प्रथमतः गोटे करेई रे किछि पानी देइछि हळदी लूण पकई नउछि पानीटा फुटिला परे बा पूरा तातिला परे सजना छुई आलू देबी। सजना छुई आलू भजाटा पखाळ भातरे बहुत टेस्ट आसे स्पेशली बेसर देई भाजिले बहुत टेस्ट आसे। देखंतु सजना छुई आउ आलू को एई भली काटी नेछि आउ ताकू कभर करी नेबी। कभर करी दबा परे किछि समय भितरे एटा प्राय 5 मिनिट भितरे एटा सिझी जिवो। तापरे आमे बेसर देइकिरी आकू भाजीबा। देखंतु टिके एपट सेपट कर नउची तापरे कभर कर नेबी। एबे बेसर दबा पाई बटाणी प्रस्तुत करिया पाई मु किछि नेइची सोरिष देखुथबे येलो कलर रो सोरिष नेइची जीरा नेइची रसुण पियाज आउ सुखिला लंका आकू सबू टिके बाटी दवा बा पेस्ट कर नबा। ताकू मु पानी टिके देई पेस्ट करी नउची। देखंतु केते सुंदर भाबे पेस्ट हे जाईची। एई पेस्ट रे ही आमे भजा करिबा। वर्तमान देखिबा सजना छुई प्राय तो सिझी जिवणी। एबे सिझी गलाणी पूरा पानी सोक करी गलाणी सिझी गलाणी। तापरे आकू काढी नै कि मु करेई रे किछि तेल देबी आउ फुटण देई करेई रे तेल देइची किछि जीरा देइची तापरे मु पकई दोची हमर जो पेस्टटा बा सोरिष बटा पेस्टटा पकई दोची। तापरे किछि हळदी किछि लूण दोची कारण मु अल्प हळदी लूण देइथिली। तापरे आकू गोळेई नबा। रेड चिली पाउडर मध्यम किछि दोची जहाँकि यार टेस्ट बहुत भल आसीबो। चाहिले आपण लंका मध्य मु बाटी थिली तेणु करी लंका बेसी ऐड करूनी। आकू टिके भाजी नबा। देखंतु केते सुंदर भाबे भाजी हे जिवो आउ पखाळ सहित आर टेस्टटा बहुत भल लागे। जेबे भी पखाळ प्रस्तुत करचंती एई रेसिपीटा निश्चित ऐड करिवे। तापरे आकू काढी नबा। वर्तमान मु करेई बसौची करेई रे किछि झुडंग आलू मध्य भाजीबी बहुत टेस्ट आसे झुडंग आलू। एबे किछि जीरा सुखिला लंका पियाज देई दोची आकू भाजीले हे गला परे टिके कलर चेंज कला परे मु छोटो छोटो किरी झुडंग आलू काटी थिली ताकू सबू देई दोची। एटा गोटे सुंदर टेस्टी रेसिपी जहाँकि पखाळ रे मध्य भजाटा बहुत स्पेशली भजाटा बहुत भल लागे। आधेरे लूण हळदी किछि रेड चिली पाउडर दे गोळेई नेबी आउ ताकू कभर करी नेबी। किछि गरम मसला मध्य देई दोची। एबे किछि पानी अल्प टिके पानी देइकिरी मु ताकू कभर कर नेबी जहाँकि एटा सॉफ्ट हबो आउ सहजरे भाजी हे जिवो। वर्तमान मु ताकू कभर कर नेबी प्राय 5 मिनिट भितरे एटा भाजी हे जिवो।
ସବୁ ପ୍ରକାର ଭଜା ଆମକୁ ପଖାଳ ସହିତ ଖାଇବାକୁ ସ୍ପେଶିଆଲି ଭଲ ଲାଗେ। ଚଟଣି ହେଲା କିମ୍ବା ଭଜା ହେଲା ସ୍ପେଶିଆଲ ପଖାଳର ଟେଷ୍ଟ ବଢ଼େଇଥାଏ। ଦେଖନ୍ତୁ ଏବେ ପ୍ରାୟ ଭଜା ତ ଆମର ହେଇ ଆସିଲାଣି। ଏଇଭଳି ଭଜା ହେଇଯାଇଛି, ପ୍ରାୟ ଡ୍ରାଏ ହେଇଗଲାଣି। ସୁଖା ସୁଖା ହେଇଗଲା ପରେ ଆମେ ଜାଣିବା ଆମର ଭଜାଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଅଲଗା ପ୍ରୋସେସିଂ କରିବା। ଭଜାକୁ କାଢ଼ି ନେବା। ତାପରେ ମୁଁ ଗୋଟେ ବାଇଗଣ ଭାଜିବି ମଧ୍ୟ। ମୁଁ କହୁଛି ଆଜି ରେସିପିରେ ମୁଁ ଭଜା ଭଜି ବେଶୀ କରିଛି, ସେଥିଲାଗି ଗୋଟେ ବଡ଼ ବାଇଗଣକୁ ମୁଁ ଏମିତି ଚେକି ଚେକି ଭାବେ କାଟି ଦେଇଛି। ଯାହା ଦେହରେ କି ହଳଦୀ, ଲୁଣ, କିଛି ଗରମ ମସଲା ଗୋଳେଇକିରି ମୁଁ ରଖିଦେଇଥିଲି। ତାକୁ ତାୱାରେ ଭାଜୁଛି, କିଛି ତେଲ ପକେଇଛି। ସ୍ପେଶିଆଲି ଗୋଟେ ଜିନିଷ ଦେଖିବେ, ଆମେ ପଖାଳ ଯେଉଁ ପ୍ରସ୍ତୁତ କରୁ ଆଧିରେ ତେଲ ବେଶୀ ଦଉନା। ତେଲରେ କୌଣସି ପ୍ରକାର ବେଶୀ ତେଲ ଆବଶ୍ୟକତା ପଡ଼ିନଥାଏ। ଅତି ଅଳ୍ପ ତେଲରେ ଆମର ଯେଉଁ ସାମଗ୍ରୀ ଗୁଡ଼ିକ କରୁ ବା ତରକାରୀ ପତ୍ର କରୁ ପ୍ରସ୍ତୁତ ହୋଇଯାଏ, ଯାହାକି ଆମକୁ ବହୁତ ଟେଷ୍ଟ ଦେଇଥାଏ। ପ୍ରକୃତରେ ଆଜି ଯେଉଁ ଭଜା ମୁଁ ସବୁ କରୁଛି ଆଧିରେ ବେଶୀ ତେଲ କେଉଁଥିରେ ନାହିଁ। ଆଜି ବାଇଗଣ ଭଜା ମୁଁ ଏଇଭଳି ପ୍ରସ୍ତୁତ କରୁଛି, ଯାହାକି ଗୋଟେ ଚାମଚ ତେଲରେ ଏ ଭଜାଟି ପ୍ରସ୍ତୁତ ହେଉଛି। ମାତ୍ର ଗୋଟେ ଚାମଚରେ ମୁଁ ବାଇଗଣକୁ ଭାଜି ନେଉଛି। ଟିକେ ଏପଟ ସେପଟ କରି ଟିକେ ରେଡିସ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ କାଢ଼ି ନେବି। ତାପରେ ଏବେ ମୁଁ କରେଇ ବସେଇ ଦେଉଛି। କରେଇରେ କିଛି ମାଛ ରଖିଛି, ଯାହାକି ଭାଜିବି। କାରଣ ଆଜି ମାଛ ଖାଇବା ଡେ, ଆଜି ବୁଧବାର ଅଛି, ତେଣୁକରି ମୁଁ ମାଛ ଭଜା କରିବି। ସେଥିଲାଗି ମୁଁ ଦେଖନ୍ତୁ ତେଲ ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ ଦେଇଛି। ତାତିଗଲା ପରେ ଏ ମାଛ ଗୁଡ଼ିକ ସବୁ ଦେଇ ଦେଉଛି, ଯାହାକି ଭାଜିବା ପାଇଁ। ଆକୁ ଟିକେ ମୁଡ଼ମୁଡ଼ିଆ କରି ଭାଜିବା, ଯାହାକି ଭଜାଟା ବହୁତ ଭଲ ଲାଗିବ। ମୁଁ ଆକୁ ଏଇଭଳି ମୁଡ଼ମୁଡ଼ିଆ କରି ଭାଜିବି। ଦେଖନ୍ତୁ ପୁରା ହିଟ୍ କରି ଆମେ ମାଛଟା ଦେଇଦେବା, ତାପରେ ଫ୍ଲେମ୍ଟା ଲୋ କରିଦେବା, ଯାହାକି ମାଛଟା ପୁରା ମୁଡ଼ମୁଡ଼ିଆ ହେଇ ଭାଜି ହେଇଯିବ। ରେଡ଼ିସ୍ କଲର୍ ଦେଖନ୍ତୁ ଆପଣ, ମାଛଟା ଆମର କେମିତି ସୁନ୍ଦର ଭାବେ ଭାଜି ହେଇଗଲାଣି। ମୁଁ ବର୍ତ୍ତମାନ ମାଛ ଭଜା କାଢ଼ି ନେବି, କାରଣ ଆମର ସବୁ ପ୍ରକାର ଭଜା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ମାଛ ଭଜା କାଢ଼ିଦେବା ପରେ କିଛି ବଡ଼ି ଭାଜିବି। ସେଥିଲାଗି ଗୋଟେ ତାୱା ବସେଇ ଦେଇଛି। ତାୱାରେ କିଛି ତେଲ ଦେଇଛି। ମୁଁ ଏଇଭଳି ବଡ଼ି, ବିରି ବଡ଼ି ଏଇଟା, ଆଉ ବହୁତ ଟେଷ୍ଟି ବଡ଼ିଟା। ମୁଁ ତାକୁ ଛୋଟ ଛୋଟ ବଡ଼ି ମୁଁ ତାକୁ ଭାଜି ନେଉଛି। ଗୋଟେ ଚଟଣି କରିବି, ସେଥିଲାଗି ମୁଁ ଏ ବଡ଼ିକି ଭାଜି ଦେଉଛି। ପୁରା ଭଲ ଭାବେ ଭାଜି ହେଇଗଲା ପରେ କାଢ଼ି ନେବି। ବଡ଼ିଟା ବହୁତ ଭଲ ଲାଗେ। ବଡ଼ିର କୌଣସି ସାମଗ୍ରୀ, ବଡ଼ି ଚଟଣି ସ୍ପେଶିଆଲି ବଡ଼ି ଚକଟା ଚକଟି ହେଲା କିମ୍ବା ବଡ଼ି ଚୁରା ହେଲା, ଏଇଟା ପଖାଳକୁ ତ ନିହାତି ଭଲ ଟେଷ୍ଟ ଆଡ଼୍ କରିଥାଏ। ସେଥିଲାଗି ବଡ଼ିଟା ନିହାତି ଯେବେ ବି ପଖାଳ କରିବେ ନା, ବଡ଼ି ରେସିପିଟା ରଖିଥିବେ। ସ୍ପେଶିଆଲି ବଡ଼ି ଚୁରା ତ ବହୁତ ଭଲ ଲାଗେ, କିମ୍ବା ବାଇଗଣ କିମ୍ବା ଆଳୁ ହେଲା, ଟମାଟୋ ହେଲା, ଯେଉଁଥିରେ ହେଲା ଏ ବଡ଼ି ଚୁରା ଦେଇକିରି ଗୋଟେ ଟେଷ୍ଟି ରେସିପିଟି ହେଇଯିବ। ଏବେ ବଡ଼ି ଆମର ଦେଖନ୍ତୁ ଅଧ ଚାମଚ ତେଲରେ ଆମର ବଡ଼ି ଗୁଡ଼ିକ କେଡ଼େ ସୁନ୍ଦର ଭାବେ ଭାଜି ହେଇଯାଉଛି। ବେଶୀ ତେଲର ଆବଶ୍ୟକତା ନଥାଏ, ମୁଁ କହିଛି ପଖାଳ ରେସିପିରେ। ଦେଖନ୍ତୁ ମୁଁ ଗୋଟେ ଟମାଟୋକୁ ଏଇଭଳି ଟିକେ ଟିକେ କାଟି ନେଇଛି, ତାକୁ ଭାଜି ଦେଉଛି ତାୱାରେ। ବିନା ତେଲ ଏଠି ନାହିଁ, କାହିଁକିନା ସେଇ ଯେଉଁ ବଡ଼ି ମୁଁ ଭାଜିଥିଲି ସେଇ ଇଏରେ ମୁଁ ଖାଲି ଏପଟ ସେପଟ କରିନେଉଛି। ଆଉ ତା ଦେହରେ ଚଟଣିଟା ପ୍ରସ୍ତୁତ କରିବି। ବର୍ତ୍ତମାନ ମୁଁ ପଖାଳ ପ୍ରସ୍ତୁତ କରୁଛି। ଦେଖନ୍ତୁ ପଖାଳ ମୁଁ ଦେଇ ଦେଉଛି। ଯେଉଁ ଭାତ ଦେଉଛି, ଭାତ ଯେଉଁ ସଫ୍ଟ ଭାତ ଆଉ ପେଜ ମିଶା ଭାତ ତାକୁ ଦେଉଛି। ତା ଦେହରେ କିଛି ପାଣି ଆଡ଼୍ କରିକିରି ଆମେ ପଖାଳଟା ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଦହି ପଖାଳ କରିବି, ଆ ଦେହରେ ଦହି ମଧ୍ୟ ଆଡ଼୍ କରିବି। କିଛି ପାଣି ଆଗ ଦେଇ ଦେଉଛି। ପାଣି ଦେବା ପରେ ଏଇଟା ବହୁତ ସୁନ୍ଦର ସଫ୍ଟ ପଖାଳ ହେବ। 2 ଚାମଚ ଦହି ଦେଉଛି, ଆଉ ଦହିଟା ମିଶାଇ ଦେଉଛି। ଦହିଟାକୁ ଭାତରେ ପୁରା ମିଶାଇ ଦେଉଛି, ଯାହାକି ଆମର ଯେଉଁ ତୋରାଣୀଟା ବହୁତ ଟେଷ୍ଟ ଆସେ। ଭଲ ଭାବେ ମିଶାଇ ଦେବା। ତାପରେ କିଛି ଲୁଣ ଦେବା। ଲୁଣ ଦେବା ପରେ ମୁଁ କିଛି କାକୁଡ଼ି ଆଡ଼୍ କରୁଛି ଆ ଦେହରେ। କାକୁଡ଼ି ବହୁତ ଟେଷ୍ଟ ଦେଇଥାଏ। ଏଥିରେ କାକୁଡ଼ି ପକାଇଲେ ଖାଇବାକୁ ପିଲାମାନେ କ'ଣ ବଡ଼ମାନେ ସମସ୍ତେ ଭଲ ପାଆନ୍ତି। କିଛି ଧନିଆ ପତ୍ର ଦେଉଛି, ଫ୍ଲେଭରକୁ ବଢ଼େଇଥାଏ। ତାପରେ କିଛି କଞ୍ଚା ଲଙ୍କା ଦେଉଛି। ଏସବୁ ଜିନିଷ ଦେବା ପରେ ମୁଁ ପଖାଳଟି ରଖିଦେଲି। ତାପରେ ମୁଁ ଆଉ ତା'ର ସାଥିରେ ଖାଇବା ଲାଗି ମାଛ ତରକାରୀ ରଖିଛି, କାରଣ ମୁଁ ଆ ଭିତରେ ମାଛ ତରକାରୀଟା ପ୍ରସ୍ତୁତ କରିଦେଇଛି। ତାପରେ ବାଇଗଣ ଭଜା ରଖୁଛି।
ମାଛ ଭଜା ରଖିଛି। ଏବେ ଆଳୁ ଚଟଣି ପ୍ରସ୍ତୁତ କରିବି। ଆଳୁ ମୁଁ ଦୁଇଟି ସିଝେଇ ନେଇଥିଲି। ସେ ଆଳୁରେ କିଛି ପିଆଜ, ରସୁଣ, ତାପରେ ଧନିଆ ପତ୍ର, ଗୋଟେ ଲଙ୍କା ପକେଇକିରି ଲୁଣ ପକେଇକି ମୁଁ ଆକୁ ଚକଟି ନେଉଛି, କାରଣ ପଖାଳ ସହିତ ଆଳୁ ଚଟଣିଟା ବହୁତ ଭଲ ଲାଗେ। ଝୁଡ଼ଙ୍ଗ ଆଳୁ ଭଜା ମଧ୍ୟ ଦେଇଦେଇଛି। ଏବେ ଯେଉଁ ବଡ଼ି ଆଉ ଟମାଟୋକୁ ମୁଁ ଚକଟି ଦେଉଛି। ସେଇଭଳି ରସୁଣ, ପିଆଜ, ଧନିଆ ପତ୍ର, ଲଙ୍କା ନେଇ ଏଇଟା ପ୍ରସ୍ତୁତ କରିଦେଲି। ଆଉ ଆମର ସବୁ ରେଡ଼ି ହେଇଗଲା ପଖାଳ ଥାଳିଟା। ଏ ଭିଡ଼ିଓଟି ଦେଖିଥିବେ, ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ, ଫଳରେ ମୋ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖିବେ। ଏବେ ଫ୍ରେଣ୍ଡସ୍ ଦେଇଦେଲି ମୁଁ ଛୁଇଁ ଆଳୁ ଯେଉଁ ବେସର ଭଜାଟା ଦେଇଦେଇଛି। ଦେଖନ୍ତୁ ଆମର ପଖାଳ ଥାଳିଟା ରେଡ଼ି ହେଇଗଲା। ଅତି ସହଜ ସ୍ୱାଦିଷ୍ଟ ପଖାଳ ଥାଳି ରେଡ଼ି ହେଇଯାଇଛି। ରହୁଛି। ଥ୍ୟାଙ୍କ ୟୁ, ନମସ୍କାର। ମମତା ନନ୍ଦ।